ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅପରାଧର ଅନେକ କାହାଣୀ ଆପଣ ଶୁଣିଥିବେ, ହତ୍ୟା, ଲୁଟ୍, ଏମିତି ବହୁତ ପ୍ରକାର ଅପରାଧ ଚତୁର୍ବର୍ଷରେ ପ୍ରତ୍ୟେକ ଦିନ ଘଟି ଚାଲିଛି। ପ୍ରତ୍ୟେକ ସେକେଣ୍ଡରେ ବହୁତ କିଛି ଘଟି ଚାଲିଛି, ଶହଶହ ଜୀବନ ମଧ୍ୟ ଯାଉଛି। କେହି ପୂର୍ବ ଶତ୍ରୁତା ପାଇଁ ପ୍ରତିଶୋଧ ନେଉଛି, ତ କିଏ ସମ୍ପତ୍ତି ଲୋଭରେ ବାପ ପୁଅ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। କିନ୍ତୁ ଏମିତି ଏକ ମାନେ ପୁଲିସ ବାଲାର ଗୁଣ୍ଡା କାରନାମା ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି, କାରଣ ସେମିତି ଏକ ପୁଲିସ ଅଧିକାରୀ ଗ୍ୟାଙ୍ଗଷ୍ଟର ପାଲଟିଥିବା ଜଣେ କୁଖ୍ୟାତ ଅପରାଧୀର କୁଖ୍ୟାତ ଅପରାଧକୁ ପୁଲ୍ ଖୋଲିଛି ପୋଲିସ। ପୂର୍ବତନ ପୁଲିସ ଅଧିକାରୀଙ୍କ ଘର ସାମ୍ନାରେ ଆଖୁକିଆରିରେ ଗଣସମାଧି, 40ରୁ ଅଧିକ ମୃତଦେହ ପୋତା ହୋଇଛି। ଏବେ ସୁଦ୍ଧା 24 ଶବ ଉଦ୍ଧାର ହୋଇଥିଲା ବେଳେ ଆହୁରି କଙ୍କାଳ ଓ ଖପୁରି ମିଳୁଛି। ଅପରାଧୀଙ୍କ ବିରୁଦ୍ଧରେ ଆହୁରି ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି, କିନ୍ତୁ 40 ଜଣଙ୍କ ସାମୂହିକ ସମାଧି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ 8 ମେରେ ମା ଏବଂ ଝିଅକୁ ଦୁଷ୍କର୍ମ ଓ ହତ୍ୟା ମାମଲା ପୁଲିସ ପାଖରେ ପହଞ୍ଚିଥିଲା। ମା ଓ ଝିଅକୁ ଦୁଷ୍କର୍ମ କରି ପୁଲିସ ଜଣଙ୍କ ମାରିଦେଇଥିବା ସ୍ଥାନୀୟ ବାସିନ୍ଦା ପୁଲିସକୁ ଖବର ଦେଇଥିଲେ। ତାପରେ ପୁଲିସ ତଦନ୍ତ ପାଇଁ 51 ବର୍ଷୀୟ ଅପରାଧୀକୁ ଘରେ ପହଞ୍ଚିଥିଲା ଅପରାଧୀର ଘରେ ପହଞ୍ଚିଥିଲା। ଘର ସାମ୍ନାରେ ଥିବା ବିରାଟ ଆଖୁକିଆରିରେ ଲୁଚି ରହିଥିଲା ରହସ୍ୟ। ଫରେନ୍ସିକ୍ସ ଟିମ୍ ସମ୍ପର୍କ ଏଇ ଯେଉଁ ସମାଧି ସମ୍ପର୍କରେ ଜାଣିବାକୁ ପାଇଥିଲା। ଏବେ ଶବ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ଏହି ଗଣହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଯେଉଁ ରହିଛି ପୁରା ସାରା ବିଶ୍ୱରେ ଏଇଟା ଚହଳ ପଡ଼ିଯାଇଛି। ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପୁଲ୍ ଖୋଲିଛି। ଗତ ବର୍ଷ 70 ମହିଳାଙ୍କ ହତ୍ୟା ହୋଇଥିଲା ବେଳେ 2019ରେ 111 ମହିଳାଙ୍କୁ ନିର୍ମମ ହତ୍ୟା କରାଯାଇଥିବା ପୁଲିସ ବିଭାଗ ପକ୍ଷରୁ ଜାରି ରିପୋର୍ଟରେ ଜଣାପଡ଼ିଛି। ପୁଲିସ ଅଧିକାରୀଙ୍କୁ ଜଣେ ଗ୍ୟାଙ୍ଗଷ୍ଟର ପାଲଟିଥିବା ଜଣେ ପୋଲିସ ପିପାସାରୁ କରୁଥିବା ଯୌନ ପିପାସାରୁ ଏମିତି କରୁଛି ବା ହତ୍ୟା କରୁଛି ବୋଲି ଜଣାପଡ଼ିଛି। ଏବେ ତଦନ୍ତ ଜାରି ରହିଥିଲା ବେଳେ ଅପରାଧୀକୁ କେଉଁଭଳି ଭାବେ ଦଣ୍ଡ ଦିଆଯିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଗୋଟିଏ ଗାତରେ ଏକାଧିକ ଶବ ପୋତା ଯାଇଛି, ତେଣୁ ଟିମ୍ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଖୋଳା ଜାରି ରହିଛି। ଏମିତିରେ ବିଶ୍ୱାସ କରାଯାଉଛି ଯେ ଆହୁରି ଶବ ଉଦ୍ଧାର ହୋଇପାରେ। ବୁଧବାର ସ୍ଥାନୀୟ କୋର୍ଟ ଅଶ୍ରିୟ ଜାଭେଜ ସମ୍ପର୍କରେ ଥିବା 11 ଜଣଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ନିଖୋଜ ହୋଇଥିବା ଲୋକଙ୍କୁ ଖୋଜିବା ପାଇଁ ଉଦ୍ଧାର କଙ୍କାଳ ଓ ଶବର DNA ଟେଷ୍ଟ କରାଯାଉଥିବା ସୁରକ୍ଷା ମନ୍ତ୍ରୀ ଗସ୍ତାବୋ ଭିଲେଟରୁ କହିଛନ୍ତି। ସିରିଏଲ କିଲର ଅଶ୍ରିୟ ଜାଭେଜକୁ ପୋଲିସ ଅଟକ ରଖିଥିଲା ବେଳେ ତାହାର ସହଯୋଗୀଙ୍କୁ ମଧ୍ୟ ହେପାଜତକୁ ନେଇଛି ପୋଲିସ। ଉଦ୍ଧାର ହେଉଥିବା ଶବ ଏବଂ କଙ୍କାଳକୁ ଅନୁମାନ କରାଯାଉଛି ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅପରାଧୀ ଜଣେ ଯୌନ ପିପାସୁ ନିଶ୍ଚିତ। ସିରିଏଲ କିଲର ପୂର୍ବତନ ପୋଲିସ ଅଧିକାରୀଙ୍କ ଆଖୁବାଡ଼ିରେ ଏବେ ଲୋକଙ୍କ ଭିଡ଼, ନିଖୋଜ ଲୋକଙ୍କ ପରିବାର ଲୋକେ ସେଠାକୁ ଆସି ଶବ ଚିହ୍ନଟ କରୁଛନ୍ତି। କୁଖ୍ୟାତ ଅପରାଧୀ ଅଶ୍ରିୟ ଜାଭେଜ ଛାତି ଥରାଇଦେଲା ଭଳି ଏହି ଘଟଣା ମଧ୍ୟ ଆମେରିକୀୟ ଦେଶ ଏଲ୍ ସାଲଭେଡ଼ରେ ଘଟିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଘଟଣା, ସାରା ବିଶ୍ୱ ପାଇଁ ଏଇଟା ବହୁତ ବଡ଼ ଘଟଣା। ମହିଳାମାନଙ୍କ ସହିତ ଏମିତି କିଛି ଦୁର୍ବ୍ୟବହାର ବା ଦୁଷ୍କର୍ମ ପରେ ସେମାନଙ୍କୁ ନେଇ ସିଏ ତାଙ୍କର ଘରେ ଥିବା ଆଖୁବାଡ଼ିରେ ହିଁ ପୋତି ଦେଉଥିଲେ। ତ ନିଶ୍ଚିତ ଭାବରେ ଜଣେ ପୋଲିସବାଲାଙ୍କ ପାଖରୁ ଏମିତି କିଛି ଆଶା କରାଯାଉନଥିଲା, କିନ୍ତୁ ଆମେରିକାର ଏମିତି କିଛି ଘଟଣା ଘଟିଛି, ସେଥିପାଇଁ ପୁରା ଆମେରିକା ପୁରା ଥରହର ହୋଇଯାଇଛି ଆମେରିକା ସରକାର। ତ ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ଗିରଫ କରିଛି, ତ ତା ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ତାଙ୍କ ନାଁରେ ମଧ୍ୟ ଆହୁରି ବହୁତ କିଛି ସଙ୍ଗୀନ ମାମଲା ରହିଛି। ତ ତାଙ୍କୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ମାନେ ପୁରା ଲାଷ୍ଟ ଦଣ୍ଡ ଦେଲା ପର୍ଯ୍ୟନ୍ତ ହିଁ କଥା ହଉ। ତ ଆପଣମାନଙ୍କ ମତରେ କ'ଣ ରହିଛି, କେମିତି କ'ଣ ତାଙ୍କୁ ଦଣ୍ଡ ଦିଆଯାଉ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।